ଆଜିକାଲିର ଆଧୁନିକ ଦୁନିଆରେ ଯଦି କୌଣସି ଏକ ବ୍ୟକ୍ତି ଏକ କୋଠରୀରେ ସମ୍ପୂର୍ଣ୍ଣ ଏକୁଟିଆ ବସିଥାଏ, ତେବେ ମଧ୍ୟ ସେ ଏକାକୀ ନୁହେଁ, ବରଂ ତା ସହିତ ଏପରି ଏକ ଶକ୍ତି ସେହି କୋଠରୀରେ ମହଜୁଦ ଥାଏ, ଯାହା ତାର ଖାଇବା, ପିଇବା, ଶୋଇବା ସହିତ ତାର ସମସ୍ତ କାର୍ଯ୍ୟ ଉପରେ ନଜର ରଖୁଥାଏ। ଏହି ଶକ୍ତି କେବଳ ତାର ଗତିବିଧି ଉପରେ ନଜର ରଖେ ନାହିଁ, ବରଂ ସେହି ବ୍ୟକ୍ତି ଦ୍ୱାରା ଅନେକ କାର୍ଯ୍ୟ ମଧ୍ୟ କରାଇଥାଏ। ଆଶ୍ଚର୍ଯ୍ୟର କଥା ଏହିକି ଯେ ସେହି ଅଦୃଶ୍ୟ ଶକ୍ତିଟିକୁ ସେହି ବ୍ୟକ୍ତି ନିଜେ ହିଁ ସେହି କୋଠରୀ ମଧ୍ୟକୁ ଆଣିଥାଏ। ଏହା କୌଣସି ଅନ୍ୟ ପଦାର୍ଥ ନୁହେଁ, ବରଂ ତାର ନିଜର ସ୍ମାର୍ଟଫୋନ୍ ଅଟେ। ଆଜିକାଲିର ଦୁନିଆରେ ଏପରି ବହୁତ କମ୍ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜକୁ ସୋସିଆଲ ମିଡ଼ିଆ ଠାରୁ ଦୂରରେ ରଖିଛନ୍ତି। ଯେଉଁ କୌଣସି ସ୍ମାର୍ଟଫୋନ୍ ବ୍ୟବହାରକାରୀ ହେଉଥାଏ ନା କାହିଁକି, ତାର ଫୋନ୍ରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଫେସବୁକ୍ ଭଳି ଆପ୍ଲିକେସନ୍ ଗୁଡ଼ିକ ନିହାତି ମହଜୁଦ ଥିବ। ଦିନକୁ ଦିନ ସୋସିଆଲ ମିଡ଼ିଆର ଶକ୍ତି ବଢ଼ିବାରେ ଲାଗିଛି। ଏପରିକି ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ମଧ୍ୟ ନିଜର ପ୍ରତିକ୍ରିୟା ଟ୍ୱିଟର ମାଧ୍ୟମରେ ଲୋକଙ୍କୁ ଜଣାଉଛନ୍ତି। ଆମମାନଙ୍କ ନଜରରେ ସୋସିଆଲ ମିଡ଼ିଆ ଏକ ଫ୍ରି ଟୁଲ୍ ଅଟେ, ଯାହାଦ୍ୱାରା ଆମେ ଇନଫର୍ମେସନ୍ ଏବଂ ଏଣ୍ଟରଟେନମେଣ୍ଟ ପାଇପାରୁଥାଉ। କିନ୍ତୁ ସତ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମେ ସୋସିଆଲ ମିଡ଼ିଆର ଆପ୍ଲିକେସନ୍ ଗୁଡ଼ିକୁ ତାର ନାମ ଦ୍ୱାରା ଜାଣିଥାଉ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆ ଆପଣମାନଙ୍କୁ ଆପଣଙ୍କର ନାମ ଦ୍ୱାରା ନୁହେଁ, ବରଂ ଏକ ୟୁନିକ୍ ନମ୍ବର ଦ୍ୱାରା ଜାଣିଥାଏ? କ'ଣ ପାଇଁ ଏହି ଆପ୍ଲିକେସନ୍ ଗୁଡ଼ିକୁ ବ୍ୟବହାର କରିବା ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି? କିପରି ପ୍ରତ୍ୟେକ ୟୁଜରର ଡାଟାକୁ ବ୍ୟବହାର କରାଯାଉଛି ଏବଂ ଏହି ଡାଟାକୁ ବ୍ୟବହାର କରି କୋଟି କୋଟି ଟଙ୍କା ଆୟ କରାଯାଉଛି? କିପରି ସୋସିଆଲ ମିଡ଼ିଆର ପଛରେ ଥିବା ରୋବୋଟ ମନୁଷ୍ୟର ଇମୋସନକୁ ବ୍ୟବହାର କରୁଛନ୍ତି ଏବଂ ଏହା ଏପରି ନିୟନ୍ତ୍ରଣ ବାହାରେ ହୋଇଯାଇଛି ଯେ ଏହାକୁ ତିଆରି କରିଥିବା ଇଞ୍ଜିନିୟରମାନେ ମଧ୍ୟ ଏବେ ଏହାକୁ ନିୟନ୍ତ୍ରଣ କରିପାରୁନାହାନ୍ତି? ଆଜିର ଭିଡ଼ିଓରେ ଏହି ସବୁ ବିଷୟରେ ଆମେ ଆଲୋଚନା କରିବା। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଆମେ ଏହା ଜାଣିବା, କିପରି ସୋସିଆଲ ମିଡ଼ିଆକୁ ଏତେ ଏଡିକ୍ଟିଭ୍ ବନାଯାଉଛି। ଏହି କମ୍ପାନୀର ମୂଳଦୁଆ ଏପରି ଲୋକମାନଙ୍କୁ ନେଇ ତିଆରି ହୋଇଛି, ଯେଉଁମାନେ ଲୋକମାନଙ୍କର ଆଟେନସନ୍ ନିଜ ଆଡ଼କୁ ଡାଇଭର୍ଟ କରିଥାନ୍ତି। ଏମାନଙ୍କୁ ଆଟେନସନ୍ ଇଞ୍ଜିନିୟର କୁହାଯାଏ। ଏମାନଙ୍କର ଲକ୍ଷ୍ୟ ଏହା ହୋଇଥାଏ, ଯାହା ବି ହୋଇଯାଉ, ଭିଜିଟର ଆପ୍ଲିକେସନ ବନ୍ଦ ଯେପରି ନ କରୁ। ଏହି ଇଞ୍ଜିନିୟରମାନେ ମନୁଷ୍ୟର ମସ୍ତିଷ୍କ ସହ ଖେଳି ଏପରି ଏକ ଡିଜାଇନ ତିଆରି କରିଥାନ୍ତି, ଯାହାକୁ ଥରେ ବ୍ୟବହାର କଲେ ମନୁଷ୍ୟକୁ ତାର ଆଦତ ଲାଗିଯାଇଥାଏ। ମନୁଷ୍ୟକୁ ନିଜର ପ୍ରଶଂସା ଶୁଣିବା ଖୁବ୍ ଭଲ ଲାଗିଥାଏ ଏବଂ ଏହାର ଫାଇଦା ଉଠାଇ ସୋସିଆଲ ମିଡ଼ିଆରେ ଲାଇକ୍, ହାର୍ଟ ଏବଂ ଥମ୍ସ ଅପ୍ ଭଳି ଅପସନ୍ ଦେଖିବାକୁ ମିଳିଥାଏ। ମନୁଷ୍ୟମାନଙ୍କୁ ନିଜ ବିଷୟରେ ଖରାପ ଶୁଣିବା ଆଦୌ ଭଲ ଲାଗିନଥାଏ। ସେଥିପାଇଁ ଆପଣମାନେ ଲକ୍ଷ୍ୟ କରିଥିବେ, ଅନେକ ସୋସିଆଲ ମିଡ଼ିଆ ଆପ୍ଲିକେସନ ଗୁଡ଼ିକରେ ଡିସଲାଇକ୍ କିମ୍ବା ହେଟ୍ର ଅପସନ୍ ଆସିନଥାଏ। ଏପରିକି ସୋସିଆଲ ମିଡ଼ିଆରେ ଲାଇକ୍ ପାଇବା ପାଇଁ ଆମେ ଏମିତି କିଛି କାର୍ଯ୍ୟ କରୁଛେ, ଯାହା ଆମ ଅସଲ ଜୀବନରେ କରିବା ସମ୍ଭବ ନୁହେଁ। ଆପଣମାନେ ଏହା ଭାବୁଥିବେ, ଯଦି ବି ଏପରି ହେଉଛି, ଏହାଦ୍ୱାରା କ'ଣ ଫରକ ପଡ଼ୁଛି? ଏହାଦ୍ୱାରା ତ ଆମର ଭଲ ଟାଇମ୍ ପାସ୍ ହେଉଅଛି। କିନ୍ତୁ ଏହି ଟାଇମ୍ ପାସ୍ ବିଷୟରେ ବିଶେଷଜ୍ଞମାନଙ୍କ ମତ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିଶେଷଜ୍ଞମାନଙ୍କ ମତରେ, ଯେତେବେଳେ ଆମେ କୌଣସି ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ୍ କରୁ, ଆମ ମସ୍ତିଷ୍କ ନିଜର ପ୍ରଶଂସା ଶୁଣିବା ପାଇଁ ବାରମ୍ବାର ଫୋନ୍ ଚେକ୍ କରିବାକୁ ବାଧ୍ୟ କରିଥାଏ ଏବଂ ଯେତେବେଳେ ସେହି ଜିନିଷଟି ଆମକୁ ମିଳିଯାଇଥାଏ, ଯାହାର ଅପେକ୍ଷାରେ ଆମେ ଥାଉ, ସେତେବେଳେ ଆମ ମସ୍ତିଷ୍କରେ ଏକ ଖାସ୍ କେମିକାଲ ରିଲିଜ୍ ହୋଇଥାଏ, ଯାହାକୁ ଡୋପାମିନ୍ କୁହାଯାଏ। ଏହି କେମିକାଲ ରିଲିଜ୍ ହେବା ଦ୍ୱାରା ଆମକୁ ଅନେକ ଖୁସି ମିଳିଥାଏ। କିନ୍ତୁ ଯେତେବେଳେ ଆମ ମସ୍ତିଷ୍କରେ ଡୋପାମିନ୍ର ପରିମାଣ କମ୍ ହୋଇଥାଏ, ଆମକୁ ପୁଣି ଥରେ ତାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଡୋପାମିନ୍ ପାଇବାର ସୁଇଚ୍ ଆମ ପାଖରେ ନୁହେଁ, ବରଂ ସୋସିଆଲ ମିଡ଼ିଆ ପଛରେ ଥିବା ରୋବୋଟମାନଙ୍କ ପାଖରେ ଥାଏ। ଏହି ରୋବୋଟମାନଙ୍କ ଇଚ୍ଛା ଦ୍ୱାରା ହିଁ ଆମ ଫଟୋ ଲୋକମାନଙ୍କ ଫିଡ୍ରେ ଦେଖାଯାଇଥାଏ। ଯେତେବେଳେ ଯାଏ ଏ ଆମ ଫଟୋ ଲୋକମାନଙ୍କ ଫିଡ୍ରେ ରହିବ, ସେତେବେଳେ ଯାଏ ଆମକୁ ଲାଇକ୍ ମିଳିବ ଏବଂ ତା ସହିତ ଡୋପାମିନ୍ ମଧ୍ୟ ମିଳିବ। ଯେତେବେଳେ ଆମ ଫଟୋ ଲୋକମାନଙ୍କ ଫିଡ୍ରୁ ହଟାଇ ଦିଆଯିବ, ଆମକୁ ଡୋପାମିନ୍ ମିଳିବା ବନ୍ଦ ହୋଇଯିବ। ସେତେବେଳେ ଆମେ ଡୋପାମିନ୍ ହାସଲ କରିବା ପାଇଁ ଏକ ନୂଆ ଫିଲ୍ଟର ବ୍ୟବହାର କରି ଏକ ନୂଆ ପୋଷ୍ଟ କରିଥାଉ। ଏହାର ଅର୍ଥ ଏହା ଯେ ସୋସିଆଲ ମିଡ଼ିଆ ନାମକ ଜେଲ୍ରେ ଆମେ ଏପରି ଭାବେ ବନ୍ଦୀ ହୋଇଅଛୁ, ଯେଉଁ ଜେଲ୍ରେ ନା କୌଣସି ଲୁହାର କବାଟ ଅଛି, ନା ବଡ଼ ବଡ଼ ପାଚେରୀ ଅଛି। କିନ୍ତୁ ଏହି କମ୍ପାନୀ ଆମ ଦ୍ୱାରା ଯାହା କରାଇବାକୁ ଚାହୁଁଛି, ଆମେ ସେୟା କରୁଛୁ। ଦ୍ୱିତୀୟ କଥା, ଏହି କମ୍ପାନୀ ଗୁଡ଼ିକ ଏପରି କ'ଣ ପାଇଁ କରୁଛନ୍ତି? ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ ସୋସିଆଲ ମିଡ଼ିଆର ଏହି ଆପ୍ଲିକେସନ ଗୁଡ଼ିକୁ ବ୍ୟବହାର କରିବା କ'ଣ ପାଇଁ ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି? ସର୍ବପ୍ରଥମେ ଆପଣ ଏହା ବୁଝିଯାଆନ୍ତୁ, ଯଦି ଆପଣ ଏପରି ଏକ ଜିନିଷ କିଣୁଛନ୍ତି, ଯାହାର କୌଣସି ମୂଲ୍ୟ ନାହିଁ, ସେଠାରେ ଆପଣ ନିଜେ ଏକ ପ୍ରଡକ୍ଟ। ଏହାର ଅର୍ଥ ଆପଣଙ୍କୁ ହିଁ ବିକ୍ରି କରାଯାଉଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକରେ ଆମର ସବୁ ଡାଟାକୁ ନେଇ ଏଣ୍ଟରଟେନମେଣ୍ଟ ନାମରେ ଆମକୁ ଏହାର ଆଦତ ଲଗାଯାଉଛି। ଏହି ଆପ୍ଲିକେସନ ଗୁଡ଼ିକ ଆମର ନାମ, ବୟସ, ଲୋକେସନ, ସେଲ୍ ଫୋନ୍ ନମ୍ବର ଏବଂ ଆମର ଇଣ୍ଟରେଷ୍ଟ ମଧ୍ୟ ପଚାରିଥାନ୍ତି ଏବଂ ଏହି ଡାଟାକୁ ବ୍ୟବହାର କରି ଆମର ଇଣ୍ଟରେଷ୍ଟ ଅନୁସାରେ ଆମକୁ ଆଡଭର୍ଟାଇଜମେଣ୍ଟ ଦେଖାଯାଇଥାଏ। ଭୁଲରେ ବି ଯଦି ଆମେ କୌଣସି ଏକ ଫଟୋ କିମ୍ବା ଭିଡ଼ିଓକୁ ଲାଇକ୍ କରିଥାଉ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ରୋବୋଟ ସେହି ସମ୍ପର୍କୀୟ ଭିଡ଼ିଓ ଗୁଡ଼ିକ ଆମକୁ ଦେଖାଇଥାନ୍ତି। ଆମେ ଯେତିକି ସମୟ ସେହି ଆପ୍ଲିକେସନ ଗୁଡ଼ିକୁ ବ୍ୟବହାର କରିବୁ, ସେମାନଙ୍କୁ ସେତିକି ଲାଭ ହେବ। 3 number, social media depression. Medical science expert ମାନେ ଏହି କିଛି ବର୍ଷ ମଧ୍ୟରେ ଏହି ଅଜବ ରୋଗ ଉପରେ ଲକ୍ଷ୍ୟ ରଖିଛନ୍ତି। ବିଶ୍ୱର ଅନେକ ଲୋକ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ସୋସିଆଲ ମିଡ଼ିଆର ଆସିବା ପରେ କେବଳ ଆମେରିକାରେ ସୁଇସାଇଡ୍ ରେସିଓ 151% ବୃଦ୍ଧି ପାଇଛି। ଯେଉଁ ଇଞ୍ଜିନିୟରମାନେ ଦିନରାତି କାମ କରି ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକୁ ତିଆରି କରିଥିଲେ, ସେମାନଙ୍କୁ ମଧ୍ୟ ଜଣାନଥିଲା ଏହା ଭବିଷ୍ୟତରେ ଏପରି ଭୟଙ୍କର ରୂପ ଧାରଣ କରିବ ଏବଂ ଯାହାକୁ ନିୟନ୍ତ୍ରଣ ମଧ୍ୟ କରାଯାଇ ପାରିବ ନାହିଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।